ଇ କଣ ଏମିତି ବସିଛୁ? ମାଇକ୍ରୋ ପୁରା ଧୋଳି ହେଇଥିଲା ପୁରା ବାଗେଇଦେଲି। ଏଇଟା ବି ସବୁ ଉଲ୍ଟା ଉଲ୍ଟି କରିଦେଇକି ସବୁ ଇଏ କରିଦେଲି। ଏଇଠି ସଜାଡ଼ିଦେଲି, ପୋଛା ପୋଛି କରି ସବୁ ବଟନ ଧୋଇ ଯାଇଥିଲା। ଏଇଟା ଦେଖ ସଫା, ଏଇଟା ଦେଖ ରେଡି ରେଡି। ତରକାରୀ ପରଟା ଖାଇବୁ ନା? ଓକେ। ରକି କଣ ଖାଇବ? ରକି ମାଡ଼ ଖାଇବ। ଭଲ ଲାଗୁଛି କିରି ପରଟା ଆଉ ତରକାରୀ? ମୁଁ ସେ ବେସର ତରକାରୀ ଅଛି ତ, କହିଲି କାହିଁ କ'ଣ କରିବି, ପରଟା ଦୁଇଟା କରିଦେଲି ଆଉ।